ବୁଧବାର ବୋଲି ସ୍ୱାମୀ ଆଣିଦେଇଥିଲେ ମଟନ୍, ତା ସାଙ୍ଗରେ ଛତୁ। ଛତୁ ଏଥିପାଇଁ ଯେ ଜେଜେ ଆମର ପିଓର ଭେଜିଟେରିଆନ୍। ଆଉ ତାପରେ କ'ଣ? ତାପରେ ତ ପ୍ରସ୍ତୁତିରେ ଲାଗି ପଡ଼ିଲେ। ଆଉ ଶେଷରେ କ'ଣ ହେଲା ଦେଖିବେ ନିଶ୍ଚୟ। ଆମ ଜେଜେଙ୍କ କହିବା ଅନୁସାରେ କାହାର ଜୀବନ ନେଇ ଖାଇବାଟା ଆଦୌ ଭଲ କଥା ନୁହେଁ। କିନ୍ତୁ ଆମେ ସେସବୁ କେତେ ମାନୁଛେ କହିଲେ ଆଜ୍ଞା? ବାର ଆସିଗଲେ ଆଉ ପାଟିରେ ଆଇଁଷ ଟିକେ ନ ବାଜିଲେ ମନ କ'ଣ ଆଉ ସମ୍ଭାଳି ହେଉଛି କହିଲେ? ଆଉ ଏଠି ପେଟ ପୂଜାଟା ମୁଁ ଆରମ୍ଭ କରିଥିଲି, କାରଣ ପ୍ରସ୍ତୁତି କରିବି ଆଉ ସକାଳୁ ବ୍ରେକଫାଷ୍ଟଟା ନ କଲେ କେମିତି ହେବ କହୁନାହାନ୍ତି? ତାପରେ ମୁଁ ଆଉ ସାନ ବୋଉ ମିଶି ପ୍ରସ୍ତୁତିରେ ପୁରା ଜୋରସୋରରେ ଲାଗି ପଡ଼ିଲୁ ଆଉ ଜେଜେଙ୍କର ଛତୁ କରିଲୁ। ତାପରେ ଆମର ମଟନ୍ ପାଇଁ ମଧ୍ୟ ତା ଭିତରେ କାମ ଚାଲିଥିଲା। ଆମ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କେତେ ଜଣଙ୍କୁ ମଟନରେ ମଟନ୍ ଅପେକ୍ଷା ଝୋଳ ଆଉ ଆଳୁ ଖାଇବା ପାଇଁ ପସନ୍ଦ, ମୋତେ ଜଣେଇବେ। ମୁଁ ସେଇଥିରୁ ଜଣେ। ଏଇ ମଟନକୁ ପକେଇଦେଲି ଆଉ ଛତୁଟା ବି ମୋର ସରି ଆସିଲାଣି। ସାଡ଼େ ଟକମକ ହେଇକି ପୁରା ଫୁଟିଲାଣି, ଦେଖୁନାହାନ୍ତି? ତାପରେ କ'ଣ? ଏଇ ତ ଜୀବନ ଆଉ, ଖାଲି ଖାଇବା, ପିଇବା, ଶୋଇବା, ପୁଣି ଉଠି କାମରେ ଲାଗି ପଡ଼ିବା। କିଛି ସମୟ ପରେ ମଟନ ମୋର ରେଡି ହେଇଗଲାଣି ଆଉ ବଢ଼ା ବଢ଼ି କାମରେ ମୁଁ ଲାଗି ପଡ଼ିଲି। ଖାଇବା ପିଇବା ଜଲ୍ଦି ସରିଲେ ପୁଣି ରାତି ପାଇଲେ ଗୁରୁବାର, ତା ପାଇଁ ପୁଣି ପୋଛା ପୋଛି ଆରମ୍ଭ କରିବା ପାଇଁ ପଡ଼ିବ। ଦେଖୁନାହାନ୍ତି? ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ନନଭେଜ୍ ହବ ଆଉ କୋଲ୍ଡ ଡ୍ରିଙ୍କସ୍ ନଥିବ, ସେଥିପାଇଁ ସ୍ୱାମୀ ମୋର କୋଲ୍ଡ ଡ୍ରିଙ୍କସ୍ ଧରି ପଳେଇ ଆସିଛନ୍ତି। ଆଉ ଏଠି ତ ସବୁ ଖାଇ ଏନ୍ଜୟ କଲେ ଆଉ ତାପରେ